ତମେ ଦୁଇଟା ଏ ଅନ୍ଧାରରେ ଇଆଡ଼େ କୁଆଡ଼େ? ଏଠିକି କେମିତି ଆସିଲ? ପୂର୍ଣ୍ଣ ମଉସାଙ୍କୁ ଯିବାକୁ କହି ପୋଲ ଉପରେ ଉଠି ଛିଡ଼ା ହେଉଥିଲେ ବାପା। ସେତେବେଳକୁ ଲୁଲୁ ଆଉ ଲକି ଭାଇ ଭଉଣୀ 2 ଜଣ ବାପାଙ୍କ ପାଖରେ ପହଞ୍ଚି ଯାଇଥିଲେ। ବହୁତ ଡେରି ହେଇଗଲାଣି, ଅନ୍ଧାର ବି ହେଇ ଆସିଲାଣି। ତମେ ଫେରି ନଥିବାରୁ ଆମେ ତମକୁ ଖୋଜିବାକୁ ଆସିଲୁ, କହିଲା ଲକି। ହଉ ଚାଲ ଘରକୁ ଯିବା, କହିବା ସହିତ ବାପାଙ୍କ ଆଖି କାହିଁକି କେଜାଣି ଟିକେ ଜକଜକ ହୋଇ ଆସିଲା। ଘର ଆଡ଼କୁ ପାଦ ବଢ଼ାଇଲେ 3 ଜଣ ଯାକ। ଅସଲରେ ସେଦିନ ସନ୍ଧ୍ୟା ଗାଢ଼ ହୋଇ ଆସିବା ସହିତ ରାତିଟା ବହଳ ଚାଦର ଘୋଡ଼େଇ ହେବାକୁ ପ୍ରସ୍ତୁତ ହେଉଥିଲା। ମା ସଞ୍ଜବତୀ ଦେଇ ଆସି ଚା କରିବାକୁ ରୋଷେଇ ଘରକୁ ଯାଇଥିଲେ। ପୁଅ ଲୁଲୁ ଖେଳିବାକୁ ଯାଇଥିଲା। ବାପାଙ୍କର ଏମିତି ଡେରି ଦେଖି ଝିଅ ଲକିର ଚିନ୍ତା ବଢ଼ିଗଲା। ସାଧାରଣତଃ ବାପା ବୁଲିବାକୁ ଯାଇଥିଲେ ସନ୍ଧ୍ୟା ହେବା ପୂର୍ବରୁ ଘରକୁ ପଳାଇ ଆସନ୍ତି। ଏଇ କିଛି ଦିନ ହେବ ତାଙ୍କର ବ୍ଲଡ଼ ପ୍ରେସର ମଧ୍ୟ ବଢ଼ି ଯାଇଥିଲା। କୋଉଠି ଆଉ ତାଙ୍କର ମୁଣ୍ଡ ଫୁଣ୍ଡ ବୁଲାଇ ଦେଲା କି? ମା, ମୁଁ ବାପାଙ୍କୁ ଖୋଜିବାକୁ ଯାଉଛି, ଆଜି ତାଙ୍କର ବହୁତ ଡେରି ହେଇଗଲାଣି, ଚପଲ ପିନ୍ଧି ବାହାରି ପଡ଼ିଲା ଲକି। ଆରେ ସେ ବୋଧହୁଏ କୋଉ ସାଙ୍ଗସାଥୀଙ୍କ ସହ କଥା ହେଉଥିବେ, ଫେରି ଆସିବେନି? ତୁ ତାଙ୍କୁ ଏବେ କୁଆଡ଼େ ଖୋଜିବାକୁ ଯିବୁ ଯେ? ମା ରୋଷେଇ ଘରେ ଥାଇ ଲକିକୁ କହିଲେ। ହେଲେ ଲକି ସେତେବେଳେ ଘର ବାହାରକୁ ପାଦ ଦେଇ ସାରିଥିଲା। ସେତିକିବେଳେ ପହଞ୍ଚି ଯାଇଥିଲା ଲୁଲୁ। କହିଲା, ଅପା ରହ, ତୁ ଏକୁଟିଆ କୁଆଡ଼େ ଯିବୁ? ମୁଁ ବି ଯିବି ତୋ ସାଙ୍ଗରେ। ମାଆଙ୍କୁ ଜଣାଇବା ପାଇଁ ଲୁଲୁ କେବଳ ପାଟି କରି କହିଦେଇଗଲା, ମା, ମୁଁ ଅପା ସାଙ୍ଗରେ ଯାଉଛି। ଭାଇ ଭଉଣୀ ଦିଏ ରାସ୍ତା ପାଖରେ ପହଞ୍ଚି ଦେଖିଲେ ଚାରିଆଡ଼ ନିଛାଟିଆ। ହେଲେ ଆଗରେ ଥିବା ଛୋଟ ପୋଲ ପାଖରେ କିଏ 2 ଜଣ ଦେଖାଯାଉଛନ୍ତି। ସାହସ କରି ଦୁହେଁ ଟିକେ ଆଗକୁ ଚାଲିଗଲେ। ଦେଖିଲେ ବାପା ସେଠି ଛିଡ଼ା ହୋଇ ପୂର୍ଣ୍ଣ ମଉସାଙ୍କ ସହ କଥା ହେଉଛନ୍ତି। ସେତେବେଳେ ଆଶ୍ୱସ୍ତିର ନିଶ୍ୱାସ ନେଇଥିଲେ ସେମାନେ। ବାପା, ଡାକିଲା ଲକି। ହଁ, ଆରେ ତମେ 2 ଜଣ ଏଠି ଏମିତି ଅନ୍ଧାରରେ କୁଆଡ଼େ ଆସିଛ? ବାପା କହିଲେ। ବହୁତ ଡେରି ହେଇଗଲାଣି ନା, ତମେ ଫେରି ନଥିବାରୁ ଆମେ ତମକୁ ଖୋଜିବାକୁ ଆସିଲୁ। ପିଲାଙ୍କର ଏମିତି କଥା ଶୁଣି ବାପାଙ୍କ ଆଖି ଜକେଇ ଆସିଥିଲା। ପୂର୍ଣ୍ଣବାବୁଙ୍କୁ ବିଦାୟ ଦେଇ ପିଲାଙ୍କ ସହ ଘରମୁହାଁ ହୋଇଥିଲେ ସେ। ବାଟରେ ଯାଉ ଯାଉ ପଚାରିଲେ, ଆରେ ତମେ କ'ଣ ମନେ ରଖିଛ, ଯେତେବେଳେ ତମେ 2 ଜଣ ଛୋଟ ଥିଲ ଆଉ ଖେଳିବାକୁ ଯାଇ ସନ୍ଧ୍ୟା ଗଡ଼ିଗଲା ପରେ ବି ଘରକୁ ଫେରୁନଥିଲ, ମୁଁ ତମକୁ ଏମିତି ଖୋଜିବାକୁ ବାହାରକୁ ଯାଉଥିଲି। ହଁ ବାପା, ଆମେ ମନେ ରଖିଛୁ। ଆମେ ବି ଯୋଉଠି ଯାହା ଘରେ ଥାଉ ନା କାହିଁକି, ତମେ ସବୁବେଳେ ଆମକୁ ଖୋଜି ପାରିଛ। ସମୟ କେତେ ଶୀଘ୍ର ଆଗକୁ ଗଡ଼ିଯାଏ ନା ରେ। ତମେ ଦିହେଁ ଏତେ ବଡ଼ ହୋଇଗଲ ଯେ ମୋତେ ଖୋଜିବାକୁ ବାହାରି ଆସିଲ, ବାପା କହିଲେ। ତାଙ୍କ କଣ୍ଠସ୍ୱର ଭାବପ୍ରବଣ ହୋଇଯାଇଥିଲା। ବାପା, ଯେମିତି ତମେ ଆମକୁ ଖୋଜିବାକୁ ଆସିଲେ ଆମେ ସବୁବେଳେ ତମକୁ ମିଳିଯାଉଥିଲୁ, ସେମିତି ଆମେ ଯଦି କୌଣସି ବୟସରେ କିମ୍ବା ଜୀବନର ଯେକୌଣସି କଷ୍ଟକର ସମୟରେ ତମକୁ ଖୋଜିବୁ, ତମେ ଆମ ପାଇଁ ସେଠି ମିଳିବ ତ ବାପା? ଲକି ତା ବାପାଙ୍କ ହାତ ଧରି କହିଲା। ସବୁବେଳେ ମା, ମୁଁ ତମ 2 ଜଣଙ୍କ ପାଖରେ ଛାଇ ପରି ରହିଥିବି, ଦୁହିଁଙ୍କ ମୁଣ୍ଡକୁ ଧୀରେ ଧୀରେ ସାଉଁଳାଇ କହିଥିଲେ ବାପା। ହେଲେ ସେଦିନ କାହିଁ ସବୁ ବଦଳିଗଲା। ବାପା ତାହେଲେ କ'ଣ ମିଛ କହିଥିଲେ? ବାପାଙ୍କୁ ଛୁଇଁବାର ଆଜି ଥିଲା ଶେଷ ଦିନ। ସତରେ କେତେ ଅଜବ ଏ ସମୟଟା। ଲକିର ଇଚ୍ଛା ହେଉଥିଲା କାନ୍ଥ ବାଡ଼ ସବୁ ପିଟି ପକାନ୍ତା କି, ଜବରଦସ୍ତ ପବନକୁ ଟାଣି ଭରି ଦିଅନ୍ତା ବାପାଙ୍କ ଛାତିରେ। ପୁଣି ଧକ୍ ଧକ୍ କରନ୍ତା ତାଙ୍କ ଛାତି। ପାଟିରେ ପାନ ଜାକି ସେ ପୁଣି କହନ୍ତେ, ଆରେ ଆଜି ଆସିଲା ବେଳେ କିଏ ଟିକେ ମନେ ପକାଇ ବରା 2ଟା ଆଣନ୍ତନି, ବର୍ଷା ପାଗଟା ହେଇଛି ପରା। ଇଚ୍ଛା ହେଉଥିଲା ବାପାଙ୍କୁ ଅଟକାଇ ଦେବାକୁ। ବନ୍ଧୁବାନ୍ଧବ ଆସି ଜମା ହେଉଥିଲେ। ବାହାରେ ଆକାଶରୁ ଖସୁଥିଲା ହାଲକା ଟୋପା ଟୋପା ବର୍ଷା। ହେଲେ ଏଠି ପିଲାଙ୍କ ଛାତି ଭିତରେ ଉଠୁଥିଲା ସୁନାମି। ମା କାନ୍ଦୁଥିଲା। ସମସ୍ତଙ୍କ ଆଖିରେ ଲୁହ ବସା ବାନ୍ଧିଥିଲା, କିନ୍ତୁ ଲକି ଆଖିରେ ଥିଲା ଅଦ୍ଭୁତ ଶୂନ୍ୟତା ଓ ଶୁଷ୍କତା।
ଖୁବ୍ ଜୋର ଚାବୁଡ଼ି ଧରିବାକୁ ଚାହୁଁଥିଲା ସେ ବାପାଙ୍କ ପାଦ ଦୁଇଟାକୁ। ତାକୁ ଦେଖି ଲୁଲୁ ବି କ'ଣ ବୁଝିଲା କେଜାଣି ସେମିତି ଲୁହ ଛଳ ଛଳ ଆଖିରେ ବାପାଙ୍କ ହାତଟାକୁ ମାଡ଼ି ବସିଲା ଜୋରରେ। ଭାଇ ଭଉଣୀ ଦୁହେଁ ଯେମିତି ନଛୋଡ଼ ବନ୍ଧା ହୋଇଯାଇଥିଲେ। ସେଦିନ ଲକି ପ୍ରଥମ ଥର ବୁଝୁଥିଲା ଏମିତି କିଛି ଯନ୍ତ୍ରଣା ମଣିଷ ଜୀବନରେ ଥାଏ ଯାହାକୁ ଶବ୍ଦରେ ବର୍ଣ୍ଣନା କରିହୁଏ ନାହିଁ। ବାପା ଶାନ୍ତ ହୋଇ ଶୋଇଥିଲେ, ଚିର ଶାନ୍ତିର ନିଦ୍ରା। ଭିତରୁ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ପଡ଼ୁଥିଲା ଲକି। ନିଜକୁ ସମ୍ଭାଳିବାର ଲକ୍ଷେ ଚେଷ୍ଟା କଲେ ବି ଥରୁଥିଲା ତାର ହାତ ପାଦ। ତାର ଆତ୍ମା ଯେପରି ଚିତ୍କାର କରି କହୁଥିଲା, ଉଠ ନା ବାପା, ଏତେ କ'ଣ ଶୋଇଛ? ଦେଖ ତମ ପୁଅ କାନ୍ଦୁଛି, ଝିଅ କାନ୍ଦୁଛି, ଆଉ ମା ବି କାନ୍ଦୁଛି। ଉଠ ନା ବାପା, ଉଠ। କିନ୍ତୁ ସବୁ ନିରୁତ୍ତର ଥିଲା। ସେଦିନ ବାପାଙ୍କ ମୁହଁ ପାଦ ଶେଷ ଥର ପାଇଁ ଛୁଇଁଲା ବେଳେ ଲାଗୁଥିଲା ଯେମିତି ପୁରା ପୃଥିବୀଟା ହାତରୁ ଖସି ଖସି ଯାଉଛି। ଆଖି ବନ୍ଦ କଲେ ବାପାଙ୍କ ଅଧା ଖୋଲା ଆଖିର ସେ ଚାହାଣୀ ଏବେ ବି ଦିଶି ଯାଉଛି। ବାପାଙ୍କର ସେଇ ଶେଷ ସ୍ପର୍ଶ ଏବେ ବି ଲକି ହାତରେ ସତେଜ ହୋଇ ରହିଛି। କେବେ ଯନ୍ତ୍ରଣା ଦେଉଛି, କେବେ ଜୀବନକୁ ଆଗେଇ ନେବାରେ ଆଶୀର୍ବାଦ ପରି ଲାଗୁଛି। ଟିକେ ବି ଯନ୍ତ୍ରଣା ହେଲେ ପାଟିରୁ ବାହାରି ଯାଉଛି, ବାପା।